ଧନେଶ୍ୱର ବେହେରା ଆଜ୍ଞା, ଯେଉଁ ଆମ ସେପଟରେ ଗୋଟେ କୋଇଲିକିଆ ମାରାରେ ଗୋଟେ କେନାଲ ବ୍ୟବସ୍ଥା ହେଇଛି, ସେ କେନାଲଟି ଏକଦମ କ'ଣ ସଫାସଫି ହେଉଥିଲା, କିଛି ଲୋକ ତାକୁ ବାରଣ କଲେ, ସେ ସଫାସଫି ବନ୍ଦ ହେଇଛି, ସେଠୁ ପୁଣି ତାକୁ ଆଣିକି ଇଆଡ଼େ ସଫା କରୁଛନ୍ତି। ସେ କେନାଲଟା ଯଦି ସଫା ହେଇଯାଆନ୍ତା, ଅନ୍ତତଃ ଆମ ଏଇ ଯେଉଁ ଚାଷ ଜମି ଗୁଡ଼ା ଅଛି ସେଗୁଡ଼ାକ ପାଣି ଆସିକି ନଈରୁ କମସେ କମ ସେଗୁଡ଼ା ଚାଷ ହେଲେ 5000 ଚାଷୀ ଉପକୃତ ହୁଅନ୍ତେ। କିନ୍ତୁ ଏମିତିକି ପରିସ୍ଥିତି ସୃଷ୍ଟି ହେଇଛି କି ସେଠି ଯେଉଁ କେନାଲଟା ହେଇଛି ସେଠି କିଛି ଲୋକ ଅଛନ୍ତି ବାହୁବଳି ଲୋକ, ସେଗୁଡ଼ା ମାଡ଼ି ବସିକି ରଖିଛନ୍ତି ଅନାବଦି ଜାଗାକୁ, ସେ କେନାଲକୁ ବନ୍ଦ କରି ରଖିଛନ୍ତି। ଯେଉଁ ବନ୍ଦ କରି ରଖିଛି ସେଇଥିପାଇଁ ସେ ଆଉ ଖୋଳା ହେଇପାରୁନି, ଖୋଳା ହେଇପାରୁନି ଯଦି ତ ସିଏ ଆଉ ମାନେ ଯେଉଁ ଯିଏ ଯାହା ଖୋଳୁଥିଲେ ସେ ଛାଡ଼ି ପଳେଇଗଲେ। ସେଇଟା ଇରିଗେସନ୍ କାମ, କୌଣସି ପ୍ରଶାସନର ଦେଖା ନାହିଁ, ସେଠି ଦେଖା ନାହିଁ। ସେ ସାଧାରଣ ଲୋକ କ'ଣ ଖୋଳୁଥିଲେ ସେମାନେ ତାର ଛାଡ଼ି ଛୁଡ଼ି ପଳେଇଗଲେଣି, 2 ଦିନ ହେବ କାମ ବନ୍ଦ ଅଛି। ଆଉ କ'ଣ କହିବୁ, କଥା ତ ଏଇଆ, ସେଇଟା ଟିକେ ଖୋଳା ଖୋଳି ହେଇଗଲେ ମରୁଡ଼ି ଏଥର ସୁନିଶ୍ଚିନ୍ତ। ଯଦି ସେଇଟା ସେ କେନାଲଟା ଯଦି ଖୋଳିକି ଆମ ଏଠିକି ଯଦି ଆମ ବିଲକୁ ଯଦି ସଂଯୋଗ କରିଦିଅନ୍ତେ, ଅନ୍ତତଃ କିଛି ଜମିରେ ଧାନ ହେବାର ସମ୍ଭାବନା ରୁହନ୍ତା, କିନ୍ତୁ ସେଇଟା ତ ସେ କରୁନାହାନ୍ତି। ଆଉ ସେ ତ ମରୁଡ଼ି ହେବାଟା ସୁନିଶ୍ଚିନ୍ତ, ତଳ ପାଣି ଆସିଲେ ବି କମସେ କମ ଆମ ଉପର ବର୍ଷା ନାହିଁ, ଆଉ ତଳ ପାଣି ଯଦି ନଈ ପାଣିଟା ପଶି ଆସନ୍ତା ବିଲକୁ, କମସେ କମ ସେ କେନାଲ ଜରିଆରେ କମସେ କମ କିଛି ଜମି ଚାଷ ହୁଅନ୍ତା, ଖାଲ ଗଡ଼ିଆ ଜମି। ହଁ, ବହୁତ ଲୋକଙ୍କୁ ଆମେ କହିଛୁ କିନ୍ତୁ ଆମ କଥା କେହି ଶୁଣିନାହାନ୍ତି, ବଡ଼ ବଡ଼ ଟାଣୁଆ ଲୋକଙ୍କୁ କହିଛୁ ଯିଏ ସବୁ ପଦରେ ଅଛନ୍ତି, କିନ୍ତୁ କେହି କଥା ଶୁଣୁନାହାନ୍ତି। ସଦାନନ୍ଦ ଦାସ, ବିନ୍ଧାରପୁର। ସମସ୍ୟା ଚାଷ ପାଇଁ ବହୁତ ରକମ ସମସ୍ୟା ରହୁଛି। ଉପର ମାନେ ଶ୍ରାବଣ ମାସ ଆସି ଅଧାରୁ ଉର୍ଦ୍ଧ୍ୱ ହୋଇଗଲାଣି, ଅସଲାଇ ବର୍ଷା ବି ନାହିଁ ଆମ ଏପଟରେ। ତାପରେ ନଈର ଯେଉଁ ପାଣି, ଯେତିକି ପାଣି ଆସିବା କଥା, ଯେଉଁ ଜଳସେଚନ ସୁବିଧା ଦେବା କଥା, ଆମ ଏପଟରେ ଆଦୌ ନାହିଁ। ମଟର କିଣା ହେଉଛି, ସବୁ ରକମ ଜିନିଷ ଆସୁଛି, ଅଥଚ ପାଣି ମଟର ଚାଲୁନି। ଯେଉଁ ନଈ ନଦୀ ବନ୍ଧରୁ ଯେଉଁ ଛୋଟ ହେଇକି ଆସିଛି ଭେଡ଼ାକୁ ପାଣି ଯିବା ପାଇଁ, ସେ ଛୋଟ ଗୁଡ଼ିକ ସବୁ ବନ୍ଦ। ବର୍ତ୍ତମାନ ଆମର ଗୋଟେ ଛୋଟ କାମ ଚାଲିଛି, ତା ମୁହଁ ପାଖରୁ ସବୁଗୁଡ଼ା ବନ୍ଦ ଅଛି, କିନ୍ତୁ ଏପଟରେ ବାରେଇ ବୁରେଇ ଦେଇ କୌଣସି ରକମ ଉଝାଳିବା କାମ ଏମାନେ କରିଛନ୍ତି। ଏଇଟା ହେଉଛି ଇରିଗେସନ୍ କାମ, ଡିପାର୍ଟମେଣ୍ଟର କୌଣସି ଅଧିକାରୀ ନାହାନ୍ତି, କିମ୍ବା କୌଣସି ଫଳକ ନାହିଁ, ଅଟକଳ ଭ୍ୟାଲୁ କେତେ ତା'ର କୌଣସି ପ୍ରମାଣ ନାହିଁ, ତାଙ୍କର ଏଇଟା ଅରଣ୍ୟର କରିଛନ୍ତି। ଯଦି ସେଟାକୁ ସରକାରଙ୍କ ତରଫରୁ ଠିକ୍ ଧରଣର କାମ କରାଯାଏ, ତାହେଲେ ପାଣି ଆସିଲେ ଏଠି ହଜାର ହଜାର ଏକର ଜମି ଜଳସେଚିତ ହୋଇପାରିବ। ଦାବି ଆମର ଏଇଆ ଯେ ଆମର ଯେମିତି ହେଲେ ସେଇ ଜଳସେଚନ କେନାଲ ମାଧ୍ୟମ ଦେଇ ପାଣି ଆସୁ, କୂଳଗୁଡ଼ାକ ବି ଧାନ ହେବ, ଖାଲ ଗୁଡ଼ାକ ବି ଧାନ ହେବ, ସେତକ ବ୍ୟବସ୍ଥା ହେଲେ ବି ଆମେ କିଛିଟା ଚାଷୀ ବଞ୍ଚିଯିବୁ। ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ? ନହେଲେ ଆଗାମୀ ଦିନରେ ଆମେ ପୁଣି ଚାଷୀ କୂଳ ବସିକି କିଛି ତ ଆତ୍ମହତ୍ୟା କରିବେ ସିଓର, ଯେଉଁମାନେ 15000 20000 ଖର୍ଚ୍ଚ କରି ଟ୍ରାକ୍ଟର ଖର୍ଚ୍ଚ କରି ଫସଲ ପାଇବେନି, ଆଉ ଶେଷରେ ଆଉ କ'ଣ କରିବୁ, ଆନ୍ଦୋଳନକୁ ଓହ୍ଲେଇବୁ ଆଉ କ'ଣ କରିବୁ।